ଗପଟି ମୁଖ୍ୟତଃ ଜଣେ ଗରିବ କିନ୍ତୁ ବୁଦ୍ଧିମାନ ଚଷା କିପରି ନିଜ ଚତୁରତା ବଳରେ ଜଣେ ଲୋଭୀ ସାହୁକାର ବା ରାଜାଙ୍କୁ ପାନି ଦିଏ ସେହି ବିଷୟରେ। ଏଠାରେ ସେହି ଗପଟି ସଂକ୍ଷେପରେ ଦିଆଗଲା। ଚତୁର ଚଷା ଓ ଲୋଭୀ ସାହୁକାର। ଆରମ୍ଭ। ଗୋଟିଏ ଗାଁରେ ଜଣେ ଚଷା ରହୁଥିଲା। ସେ ବହୁତ ଗରିବ ଥିଲା କିନ୍ତୁ ତାର ବୁଦ୍ଧି ଥିଲା ପ୍ରଖର। ସେହି ଗାଁର ସାହୁକାର ଥିଲା ଜଣେ ଭାରି ଲୋଭୀ ଏବଂ ସେ ସବୁବେଳେ ଗରିବ ଲୋକଙ୍କୁ ଠକୁଥିଲା। ଦିନେ ସାହୁକାର ଚଷାକୁ ଧାର ଦେଇଥିବା ଟଙ୍କା ବଦଳରେ ତାର ସବୁ ଜମି ହଡପ କରିବାକୁ ଯୋଜନା କଲା। ସର୍ତ୍ତ। ସାହୁକାର ଚଷାକୁ କହିଲା, ମୁଁ ତୋତେ ଏକ ସର୍ତ୍ତରେ ଛାଡ଼ିବି। ଆମେ ଦୁହେଁ ମିଶି ଚାଷ କରିବା। ଯାହା ଫଳିବ ତାର ଉପର ଅଂଶ ମୋର ଏବଂ ତଳ ଅଂଶ ତୋର। ଚଷାର ଚତୁରତା। ପ୍ରଥମ ଥର ଚଷା ସାହୁକାରର ଚାଲାକି ବୁଝିଗଲା। ସେ ସେହି ବର୍ଷ ନିଜ ବିଲରେ ଧାନ ଚାଷ କଲା। ଯେତେବେଳେ ଅମଳ ସମୟ ଆସିଲା, ସାହୁକାର ସର୍ତ୍ତ ଅନୁସାରେ ଉପର ଅଂଶ ଅଗ ନେଲା। ସାହୁକାରକୁ ମିଳିଲା କେବଳ ଅଗାଡ଼ି ଓ ନଡ଼ା, କିନ୍ତୁ ଚଷାକୁ ମିଳିଲା ସବୁ ଧାନ। ସାହୁକାରର ଦ୍ୱିତୀୟ ଚେଷ୍ଟା। ସାହୁକାର ରାଗିଯାଇ ପରବର୍ତ୍ତୀ ବର୍ଷ ସର୍ତ୍ତ ବଦଳାଇ ଦେଲା। ସେ କହିଲା, ଏଥର ତଳ ଅଂଶ ମୋର ଏବଂ ଉପର ଅଂଶ ତୋର। ଚଷା ହସି ହସି ରାଜି ହୋଇଗଲା। ଏଥର ସେ ବିଲରେ ଆଳୁ ଚାଷ କଲା। ଅମଳ ବେଳକୁ ସାହୁକାରକୁ ମିଳିଲା କେବଳ ଚେର ଓ ମାଟି, କିନ୍ତୁ ଚଷା ସବୁ ଆଳୁ ଘରକୁ ନେଇଗଲା। ଶେଷ କଥା, ସାହୁକାର ବୁଝିଗଲା ଯେଉଁ ଚଷା ସହିତ ଚଲାକି କରି ଜିତିବା ଅସମ୍ଭବ। ସେ ନିଜର ହାର ମାନିଲା ଏବଂ ଚଷାକୁ ଆଉ ହଇରାଣ କଲା ନାହିଁ। ଶିକ୍ଷା। ବୁଦ୍ଧି ବଳରେ ବଡ଼ରୁ ବଡ଼ ବିପଦ ଏବଂ ଚଲାକ ଲୋକଙ୍କୁ ମଧ୍ୟ ପରାସ୍ତ କରାଯାଇପାରେ।